କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ ଆଜି ଆମେ ଗୋଟେ ନୂଆ ଜିନିଷ ଶିଖିବା। କଣ? ଚାଲ ଦେଖିବା। ଓଡ଼ିଆ ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଅଛି। ସେଗୁଡିକ ହେଲା ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସ୍ୱର ବର୍ଣ୍ଣ, ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଆଜି ଆମେ ସ୍ୱର ବର୍ଣ୍ଣ ବିଷୟରେ ପଢିବା। ସ୍ୱର ବର୍ଣ୍ଣ ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ରୁ, ଏ, ଐ, ଓ, ଔ। ଓଡ଼ିଆ ବର୍ଣ୍ଣମାଳାରେ ସ୍ୱର ବର୍ଣ୍ଣ 11ଟି ରହିଅଛି। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢିବା। ବାଏ।